ଗୋଟିଏ ଚିନ୍ତା, କରୋନାରୁ କେମିତି ରଖିବେ ନିଜକୁ ସୁରକ୍ଷିତ। ମାସ୍କ ଏବଂ ସାନିଟାଇଜର ବ୍ୟବହାର କରିବାକୁ ଡାକ୍ତର ଦେଉଛନ୍ତି ଉପଦେଶ। ବାଲେଶ୍ୱର ଜିଲ୍ଲାରେ ମଧ୍ୟ କରୋନାକୁ ନେଇ ଭୟ ଥିବାବେଳେ ମାସ୍କ ତିଆରିରେ ଦିନରାତି ଲଗାଇଛନ୍ତି କିଛି ମହିଳା। ଏପଟେ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି ଚାହା ଦୋକାନୀ ଦୀପକ। ଏବେ ସବୁଠି କରୋନା ଭୟ, ମେଡିକାଲରୁ ମେଡିସିନ ଷ୍ଟୋର, ସବୁଠି ମାସ୍କ ଓ ସାନିଟାଇଜର ପାଇଁ ଭିଡ଼। ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଚିତ୍ର ସମାନ, ଅଚାନକ ବଢ଼ିଯାଇଛି ମାସ୍କ ଓ ସାନିଟାଇଜରର ଡିମାଣ୍ଡ। ବଜାରର ଚାହିଦା ଅନୁସାରେ କମ୍ପାନୀ ଓ ହୋଲସେଲର ମାଲ୍ ଯୋଗାଇ ପାରୁନାହାନ୍ତି। ତେବେ ମାର୍କେଟ ଚାହିଦା ଓ ଲୋକଙ୍କ ଆବଶ୍ୟକତାକୁ ନଜରରେ ରଖି ବାଲେଶ୍ୱର ଜିଲ୍ଲାରେ ମାସ୍କ ତିଆରିରେ ଲାଗି ପଡ଼ିଛନ୍ତି ଏହି ମହିଳାମାନେ। ଦିନରାତି ଏକ କରି ବିଭିନ୍ନ ପ୍ରକାର ମାସ୍କ ତିଆରି କରୁଛନ୍ତି ଏହି 20 ଜଣିଆ ମହିଳା ଗୋଷ୍ଠୀ। ଆମର ଦିନକୁ ହେଉଛୁ 1000କୁ ଉର୍ଦ୍ଧ ହେଉଛି ମାସ୍କ କରାହେଉଛି। ଏବେ ମାର୍କେଟରେ ତ ବହୁତ ଅଭାବ ପାଇଁ ସେଇଥିପାଇଁ ଆମର ନାଇଟ୍ ଡ୍ୟୁଟି ବି ଷ୍ଟାଫ୍ମାନେ କରୁଛନ୍ତି। ଆଉ ଏଠି ଆମର 6 mm ମାସ୍କ କରାହେଉଛି, 3 mm, 2 mm, ଏମିତି 3 ପ୍ରକାର ମାସ୍କ ତିଆରି କରାହେଉଛି। ମାର୍କେଟରେ ତ ବହୁଳ ଭାବେ ଡିମାଣ୍ଡ ଅଛି, ତେଣୁ ଆମେ ତ ଏତେ କିଛି କରିପାରୁନୁ। ଯେତିକି ବାହାର କରୁଛୁ ସେତିକି ଆମେ ଦେଇପାରୁଛୁ ଲୋକଙ୍କୁ ଆଉ। ଆମେ ବର୍ତ୍ତମାନ ପିଓର କଟନରେ ଗେଞ୍ଜି କପଡ଼ାରେ ଆମେ ତିଆରି କରୁଛୁ ମାସ୍କ, ଯେଉଁଟାକି ଲୋକ ପିନ୍ଧିଲେ ତାଙ୍କର ଆଉ ଏଲର୍ଜିକ୍ ହେବନି। ଏପଟେ ଚାଲିଛି ଜିଲ୍ଲାରେ କରୋନା ପାଇଁ ସଚେତନତା। ପ୍ରଶାସନ ତ ପଦକ୍ଷେପ ନେଇଛି, କିନ୍ତୁ ନିଜ ଆଡୁ ନିଆରା ସଚେତନତା କରି ଉଦାହରଣ ପାଲଟିଛନ୍ତି ଏହି ଚାହା ଦୋକାନୀ। ବାଲେଶ୍ୱର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ନିକଟରେ ଥିବା ନିଜ ଦୋକାନ କାନ୍ଥରେ ମାରିଛନ୍ତି କରୋନା ସଚେତନତାର ପୋଷ୍ଟର। ସାନିଟାଇଜରରେ ହାତ ସଫା କରିବା ସହିତ କାଚ ଗ୍ଲାସ ପରିବର୍ତ୍ତେ ଡିସ୍ପୋଜାଲ ଗ୍ଲାସ ବ୍ୟବହାର କରିବାକୁ ଦେଇଛନ୍ତି ଗୁରୁତ୍ୱ, ଯାହାକୁ ପ୍ରଶଂସା କରିଛନ୍ତି ଲୋକେ। କରୋନା ପାଇଁ ତାର ଯାହା ସବୁ ବାହାରିଛି ଆଡ଼ଭର୍ଟାଇଜ ବାହାରିଛି, ଯାହା ଯେଉଁ ନିୟମ ଚାଲିବା ପାଇଁ ସେଟା ସବୁ କାନ୍ଥରେ ମାରିଦେଇଛି। ଆଉ ଯେଉଁ ଲୋକ ଆସୁଛି ତା କହୁଛି ହ୍ୟାଣ୍ଡ ୱାସ୍ରେ ହାତ ଧୁଅନ୍ତୁ, ମୁହଁରେ ମାସ୍କ ଲଗାନ୍ତୁ, ଆଉ ୟୁଜ୍ ଆଣ୍ଡ୍ ଥ୍ରୋରେ ପିଅନ୍ତୁ। ଏଇସବୁ ବ୍ୟବସ୍ଥା କରିଛି ଆଉ। ବହୁତ ସୁନ୍ଦର ଭାବରେ ଏଠି ଆୟୋଜନ କରିଛନ୍ତି ଆମର ବୁଲୁ ଭାଇ, ବହୁତ ହାଇଜିନ୍ ମେଣ୍ଟେନ୍ କରୁଛନ୍ତି ଏବଂ ଏ କେମିତି ସ୍ପ୍ରେଡ୍ ନହେବ ଲୋକମାନଙ୍କୁ ମଧ୍ୟ ସଚେତନ କରୁଛନ୍ତି। ଏହାଦ୍ୱାରା ଏହା ଗୋଟେ ପ୍ରଭାବ ପଡ଼ିବ ଏବଂ ଲୋକମାନଙ୍କ ମଧ୍ୟରେ ମଧ୍ୟ ସଚେତନତା ସୃଷ୍ଟି ହେବ। କରୋନା ମୁକାବିଲା ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ନିଆଯାଉଛି ଅନେକ ପଦକ୍ଷେପ। ଏତିକି ବେଳେ ଏହି ମହିଳା ଗୋଷ୍ଠୀ ଓ ଚାହା ଦୋକାନୀଙ୍କ ପ୍ରୟାସ ବାଲେଶ୍ୱରବାସୀଙ୍କୁ କରୋନା ମୁକାବିଲା ପାଇଁ ସାହସ ଦେଇଛି। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।